ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର ୱାନ୍, ଜାତି ପ୍ରସ୍ତାବରେ ରାଜନୀତି ରଙ୍ଗ। ବିଜେପିର ପ୍ରଶ୍ନ, 20 ବର୍ଷ ଶାସନ ପରେ କାହିଁକି ମନେ ପଡ଼ିଲା ପଛୁଆ ବର୍ଗଙ୍କ କଥା। ବିଜେଡି କହିଲା, ଭୋଟ ବ୍ୟାଙ୍କ ନୁହେଁ, ସେବା କରୁଛି ଆମ ସରକାର। ଜାତିଭିତ୍ତିକ ଜନଗଣନା ପ୍ରସ୍ତାବକୁ ନେଇ ଆରମ୍ଭ ହେଲା ରାଜନୀତି। ଯଦିଓ ଜାତି ରାଜନୀତି ଯୁଦ୍ଧ ଜୋର ଧରିନି, ତଥାପି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ପ୍ରସ୍ତାବ ପରେ ଜାତି ଜନଗଣନାରେ ରାଜନୀତିର ରଙ୍ଗ ମାରିବା ଆରମ୍ଭ କରିଦେଲାଣି ବିରୋଧୀ। ପଛୁଆ ବର୍ଗଙ୍କୁ ସୁବିଧା ସୁଯୋଗ ଦେବା ପାଇଁ 2021ରେ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ଦେବା ପରେ ଏହାକୁ ଗ୍ରହଣ କରିପାରିନି ବିଜେପି। ଯଦିଓ ରାଜ୍ୟ ସରକାରଙ୍କ ଏହି ପ୍ରସ୍ତାବକୁ କଂଗ୍ରେସ ସ୍ୱାଗତ କରିଛି, ମାତ୍ର ବିଜେପି ଆଦୌ ପାଖ ପୂରାଇ ଦେଉନି। ରବିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବକୁ ସିଧାସିଧା ବିରୋଧ ନ କରିଥିଲେ ବି ଗଣମାଧ୍ୟମରେ ରଖିଥିବା ପରୋକ୍ଷ ପ୍ରତିକ୍ରିୟା ତାଙ୍କ ବିରୋଧୀ ଭାଷାର ସଙ୍କେତ ଦେଉଥିଲା। ମଣ୍ଡଳ କମିଶନ କଥା ଉଠାଇ ଓଲଟା ପଛୁଆ ବର୍ଗଙ୍କୁ ନେଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ, ଆଉ ଗତକାଲି ପ୍ରେସ୍ ମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନର ପାହାଡ଼ ଲଦି ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର ଟୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ନାହିଁ, ସୁନା ଦର 236 ଟଙ୍କା ହ୍ରାସ। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆଶଙ୍କା ଆପାତତଃ ଦୂର ହୋଇଥିବାରୁ ଗତ ସପ୍ତାହରେ ରେକର୍ଡ ସ୍ତରରେ ପହଞ୍ଚିଥିବା ସୁନା ଦର ଦ୍ରୁତଗତିରେ ହ୍ରାସ ପାଇବାରେ ଲାଗିଛି। ଡଲାର ତୁଳନାରେ ଟଙ୍କା ସୁଦୃଢ଼ ହେବା ଦ୍ୱାରା ମଧ୍ୟ ସୁନା ଦର ହ୍ରାସ ପାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ସୋମବାର ଦିନ ସୁନା ଦର 10 ଗ୍ରାମ ପିଛା 236 ଟଙ୍କା ହ୍ରାସ ପାଇଛି। ଏହି ହ୍ରାସ ସହ ଦିଲ୍ଲୀରେ ସୁନା 40,432 ପହଞ୍ଚିଛି। ଗତ ଶୁକ୍ରବାର ଦିନ ସୁନା ଦର ହ୍ରାସ ପାଇ 40,000 ତଳକୁ ଖସିଥିଲା, କିନ୍ତୁ ଶନିବାର ଦିନ ଏହା ସାମାନ୍ୟ ବୃଦ୍ଧି ପାଇ 40,668 ଟଙ୍କାରେ ପହଞ୍ଚିଥିଲା। ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 376 ଟଙ୍କା ହ୍ରାସ ପାଇ 47,635 ଟଙ୍କାରେ ପହଞ୍ଚିଛି। ନମ୍ବର ଥ୍ରୀ, ମକର ସଂକ୍ରାନ୍ତି ପାଇଁ ସରକାରୀ ଛୁଟି। ଆସନ୍ତା ମକର ସଂକ୍ରାନ୍ତି ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆସନ୍ତା 15 ତାରିଖ ମକର ସଂକ୍ରାନ୍ତି ଯୋଗୁଁ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଛୁଟି ପାଇଁ ଅନୁମତି ଦେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର ଫୋର୍, କୋଚି ଫର୍ମୁଲାରେ ଗଲେ ଭୁବନେଶ୍ୱରରେ ତାସ୍ ଘର ଭଳି ଭାଙ୍ଗିବ 147 ଫ୍ଲାଟ। କୋଚି ଭଳି ଭୁବନେଶ୍ୱରରେ ବେଆଇନ କୋଠା ଭାଙ୍ଗିବାକୁ ବିଡିଏ ଆପଣାଇବ କି ଇମ୍ପ୍ଲୋଜନ ମେଥଡ, କାରଣ ସାରା ସହରରେ ଚିହ୍ନଟ ହୋଇଥିବା ପ୍ରାୟ 147 ବେଆଇନ କୋଠା ଭାଙ୍ଗିବାକୁ ଯଦି ଚିରାଚରିତ ଢଙ୍ଗର ସାହାରା ନିଆଯାଏ ତାହେଲେ ବର୍ଷ ବର୍ଷ ଲାଗିଯିବ। ତେଣୁ ଧନଜୀବନ ସୁରକ୍ଷା ଦୃଷ୍ଟିରୁ ଏହାକୁ ନେଇ ଉଭୟ ସାମାଜିକ କର୍ମୀ ଓ ବିଲ୍ଡର ପ୍ରଶ୍ନ ଉଠାଇବା ପରେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ଦରକାର ପଡ଼ିଲେ ଏଠି ବି ଇମ୍ପ୍ଲୋଜନ ମେଥଡ ଆପଣାଇପାରୁ। ଶନିବାର 19 ମହଲା, ରବିବାର 17 ମହଲା ଇମ୍ପ୍ଲୋଜନ ପ୍ରଣାଳୀରେ କେରଳର ମରାଦୁ ସହରରେ ନିମିଷକେ ଧୂଳିସାତ କରାଗଲା 4-4 ନଭଶ୍ଚୁମ୍ବୀ ବିଳାସପୂର୍ଣ୍ଣ ଅଟ୍ଟାଳିକା, କାରଣ ଏସବୁ କୋଠା କୋଷ୍ଟାଲ ରେଗୁଲେସ ଜୋନ୍ ଆଇନର ଉଲ୍ଲଂଘନ କରିଥିଲେ। ତେଣୁ ଯଥାଶୀଘ୍ର ଏସବୁକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ବି ବେଆଇନ ଭାବେ ଛିଡ଼ା ହୋଇଛି ଏମିତି ଅନେକ ଆପାର୍ଟମେଣ୍ଟ, କ'ଣ ହେବ ସେମାନଙ୍କ ଭବିଷ୍ୟତ? ଏସବୁକୁ ବି ବିସ୍ଫୋରକ ଦ୍ୱାରା ଭାଙ୍ଗିବ କି ବିଡିଏ? ଏହାକୁ ନେଇ ବିଲ୍ଡରଙ୍କ ଛାତିରେ ପଶିଛି ଛନକା। ନମ୍ବର ଫାଇଭ, ଡିସେମ୍ବରରେ 7.35%କୁ ବଢ଼ିଲା ମୁଦ୍ରାସ୍ଫୀତି, ଚିନ୍ତା ବଢ଼ାଉଛି ପରିବା ଦର। 2019 ଡିସେମ୍ବର ମାସରେ ମୁଦ୍ରାସ୍ଫୀତି 7.35%କୁ ବୃଦ୍ଧି ପାଇଛି। ଗତ ମାସ ତୁଳନାରେ ଏକାସାଥିରେ 5.54% ବୃଦ୍ଧି ପାଇଛି। ଆର୍ବିଆଇର ଅପର ଲିମିଟ୍ ଟାର୍ଗେଟ୍କୁ ଅତିକ୍ରମ କରି ଏପରି ସ୍ଥିତି ଉପୁଜିଛି। 2014 ଜୁଲାଇ ପରଠାରୁ ଏହା ସର୍ବାଧିକ ମୁଦ୍ରାସ୍ଫୀତି, ସେତେବେଳେ ମୁଦ୍ରାସ୍ଫୀତି 7.39% ପହଞ୍ଚିଥିଲା। ଅର୍ଥନୈତିକ ସ୍ଥିତି ବର୍ତ୍ତମାନ ମାନ୍ଦା ରହିଥିବାରୁ ଏବେ ଏହା ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ଏନ୍ଏସ୍ଓ ଜାରି କରିଥିବା ଖାଉଟି ଦର ମୁଦ୍ରାସ୍ଫୀତି ବା ଖୁଚୁରା ମୁଦ୍ରାସ୍ଫୀତି ଦର୍ଶାଇଛି ନଭେମ୍ବର ମାସଠାରୁ ମୁଦ୍ରାସ୍ଫୀତି ପ୍ରବଳ ବଢ଼ିଯାଇଛି। ଏହା 40 ମାସରେ ସର୍ବାଧିକ ବୋଲି ଜଣାପଡ଼ିଛି। ରିଜର୍ଭ ବ୍ୟାଙ୍କ ଏବଂ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚିନ୍ତା ହୋଇ ଠିଆ ହୋଇଛି ଖାଦ୍ୟ ଦର, ବିଶେଷ କରି ପରିବା ଦର ବୃଦ୍ଧି ଜନିତ ମୁଦ୍ରାସ୍ଫୀତି। ଏହା ହିଁ ଗତ ଡିସେମ୍ବର ମାସରେ ମୁଦ୍ରାସ୍ଫୀତି ବୃଦ୍ଧିର ବଡ଼ କାରଣ ବୋଲି କୁହାଯାଉଛି।
नंबर सिक्स छपाकरे ओडिया अभिनेता कमल पुलिस अधिकारी भूमिकार आसिले नजर किछि दिन तले रिलीज होइथिबा बॉलीवुड फिल्म छपाकरे नजर आसी भद्रक जिला चांदवाल रहुथिबा चित्तरंजन त्रिपाठी एही फिल्म रे से जने पुलिस अधिकारी भूमिकार नजर आसी फिल्म रे मुख्य नायिका भाव नजर आसीथिबा अभिनेत्री दीपिका पाडुकन ओरफ मालती एसिड माड़ हेबा परे घटनार तदंत करुथिबा पुलिस अधिकारी भूमिकार नजर आसी चित्तरंजन तेबे एहा प्रथम नुहे पूर्वरु से अनेक फिल्म एवं वेब सीरीज रे नजर आसी सारी नेटफ्लिक्स रे प्रसारित हो सारी सेक्रेड गेम्स रे मध्य से त्रिवेदी भूमिकार नजर आसी चर्चित होते तेरे ओडिया फिल्म रे अभिनय करिनथिले मध्य से ओडिया फिल्म धौली एक्सप्रेस और मुख्यमंत्री भली फिल्म निर्माण करिथिबा जाना पड़ी। नंबर सेवेन नीरव गले नीरव झड़र चित्रकर जुरुची ऑलीवुड ओडिशार विशिष्ट फिल्म निर्माता लेखक तथा निर्देशक मनमोहन महापात्र आउनाहांती भुवनेश्वर एक घरोई हॉस्पिटल रे चिकित्साधीन अवस्था रे तांकर देहांत होईछि मृत्यु बेलकु तांकु 69 वर्ष होईथिला तांको वियोग रे ऑलीवुड रे शोकर छाय खेली जायछि 1951 मसीहा रे मनमोहन महापात्रक जन्म होईथिला से पुणे FTII रु पास करबा परे 1976 मसीहा रे ओडिया फिल्म सीतराती निर्देशना देइथिले एही फिल्म जातीय पुरस्कार पाइथिला एही फिल्म 1982 मसीहा रे आंतरजातीय फिल्म फेस्टिवल रे प्रदर्शित होइथिला निश्चित स्वप्न मझे पाहाच टायर्ड आफ्टरनून नीरव झड़ शीतराती भिन्न समय परी फिल्म पे से 8 थर जातीय पुरस्कार पाइछंती। नंबर 8 एणिके जुक्त दुई प्रथम वर्ष को मध्य दिया जीव गुरुत्व फेल हेले द्वितीय वर्ष मना वेबसाइट रे बाहरिव रिजल्ट एणिके जुक्त दुई प्रथम वर्ष रे मध्य द्वितीय वर्ष भली पास फेल रहिबो अर्थात जदि प्रथम वर्ष रे छात्र छात्री फेल हुवंती तेबे द्वितीय वर्ष को जाई परिबेनी द्वितीय वर्ष को जीवा को हेले प्रथम वर्ष रे पास हेबा बाध्यता मूलक एने सूचना देइछनि गणशिक्षा मंत्री समीर दास जुक्त दुई प्रथम वर्ष रे फेल हेले प्रमोशन एणिके मना चली आसुथिबा नियम अनुसार जुक्त दुई प्रथम वर्ष को अधिक गुरुत्व दिया जाउ नथिला छात्र छात्री परीक्षा रे जोग देबा मात्रे ही द्वितीय वर्ष को उत्तीर्ण होइ जाउथिले किंतु एणिकी प्रथम वर्ष को मध्य गुरुत्व दिया जीवो फेल छात्र छात्री सेकंड ईयर को जाई परिबेनी द्वितीय वर्ष को जीवा को हेले प्रथम वर्ष पास हेबा दरकार एणिकी निर्दिष्ट समय रे प्रथम वर्ष परीक्षा हेबो एवं फलाफल मध्य वेबसाइट रे बाहरिबो एने गणशिक्षा मंत्री समीर दास सूचना देइछंती।